ଆର ବନ୍ଧୁ ଜଣକ ବି ତାକୁ ଛାଡ଼ିକି ଯାଇପାରୁନି। ଆରେ ଆରେ, ଇଏ ତ କଇଁଚ ବୋଧେ। ହଁ ଆଜ୍ଞା, କଇଁଚ। କିନ୍ତୁ ୟାଙ୍କ ଭିତରର ବନ୍ଧୁତାକୁ ଥରେ ନିରୀକ୍ଷେଇକି ଲକ୍ଷ୍ୟ କରନ୍ତୁ। ବୋଧହୁଏ ପାଣିରୁ ବାହାରି ଆସିଛନ୍ତି ଆଉ ଦୁହେଁ କେଉଁଆଡ଼େ ଥିରି ଥିରି କରି ଚାଲିକି ଯାଉଥିଲେ, କିନ୍ତୁ ଅଧା ବାଟରେ ଜଣେ ବନ୍ଧୁ ଝୁଣ୍ଟି ପଡ଼ିଛି ଆଉ ଓଲଟି ପଡ଼ିଛି, ଯାହା ଦେଖି ଛଳ ଛଳ ହେଇଯାଉଛି ଆର ବନ୍ଧୁଟି। ଆଉ ତାକୁ କେମିତି ଏ ବିପଦରୁ ରକ୍ଷା କରିବ ସେଇ ଉଦ୍ୟମ ସିଏ କରିଚାଲିଛି। ଭଲିକି ଦେଖନ୍ତୁ ବନ୍ଧୁ ଥରେ କେମିତି ଏ କଇଁଚ ବନ୍ଧୁଟି ତା ବନ୍ଧୁକୁ ରକ୍ଷା କରିବାକୁ ପ୍ରାଣ ପ୍ରଣେ ଲାଗିଛି। ଧକ୍କା ପରେ ଧକ୍କା ମାରୁଛି, ଧକ୍କା ମାରି ମାରି ତା ସାଙ୍ଗକୁ ଓଲଟେଇକି ସିଧା କରିବାକୁ ଲାଗିଛି। ତାର ଯେତେ ବଳ ଅଛି ସତେ ଯେମିତି ସେ ସବୁତକ ଏଇଠି ପ୍ରୟୋଗ କରୁଛି। ଲାଗୁଛି ଏଇଥର ବୋଧେ ହେଇଯିବ ନିଶ୍ଚୟ। ନାଇଁ ବନ୍ଧୁ, ହେଲାନି। କିନ୍ତୁ ବନ୍ଧୁ ଆପଣମାନେ ଭାଙ୍ଗି ପଡ଼ନ୍ତୁନି, କାରଣ ଇଏ କଇଁଚ ବନ୍ଧୁ ପରା ଭାଙ୍ଗି ଯାଇନି, ସେ ଥମି ଯାଇନି। କେମିତି ସେ ଥମିବ ଆଜ୍ଞା? ତା ବନ୍ଧୁ ପରା ଏଠି ବିପଦରେ ପଡ଼ିଛି। କୋଉ ବନ୍ଧୁ କ'ଣ କାହାକୁ ଏମିତି ବିପଦରେ ପଡ଼ିଥିବା ଦେଖିକି ଛାଡ଼ିକି ଯାଇପାରେ? ଏଠି ଏ ବନ୍ଧୁ ବି ଠିକ୍ ସେଇଆ କରିଛି। ବାରମ୍ବାର ହାରିକି ବି ଜିତିବାର ଉଦ୍ୟମ ଜାରି ରଖିଛି। ପୁଣି ଥରେ ସେ ଠେଲୁଛି। ସେ ପଥ ପଥୁରିଆ ଅଛି, ସେଇଥିରେ କିନ୍ତୁ ଘଷି ହେଇ ହେଇ ସେ ଉଦ୍ଧାର ଉଦ୍ୟମ ଚଲେଇଛି, କାରଣ ସେ ଜାଣେ ତା ପାଇଁ ତା କଷ୍ଟଠୁ ତା ବନ୍ଧୁର ଜୀବନ ବଡ଼। ଦେଖନ୍ତୁ ବନ୍ଧୁ, ଏପଟୁ ଠେଲି ଠେଲି ସେ ସେପଟକୁ ପଳେଇଲାଣି। ତାର ଯେତିକି ବଳ ଯେତିକି ବୁଦ୍ଧି ଅଛି ସବୁତକ ସେ ଲଗେଇ ଦେଇଛି ଉଦ୍ଧାର କରିବାକୁ, କାରଣ ସେ ଶୁଣିପାରୁଛି ଓଲଟି ଯାଇଥିବା ତା ବନ୍ଧୁର ବିକଳ ନୀରବ କ୍ରନ୍ଦନ। ବନ୍ଧୁ ଟିକେ ଲକ୍ଷ୍ୟ କରନ୍ତୁ, ସେପଟୁ ଠେଲି ଠେଲି ଆସିକି ବୋଧେ ସେ କଇଁଚ ବନ୍ଧୁଟିକୁ କହୁଛି, ଟିକେ ଆଉ ଅପେକ୍ଷା କର, ଟିକେ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। କ'ଣ କହିଲେ ଆଜ୍ଞା? କଇଁଚ ବନ୍ଧୁଟି ତାର ବନ୍ଧୁକୁ ଉଦ୍ଧାର କଲା? ନାଇଁ ବନ୍ଧୁ, ଶତ ଚେଷ୍ଟା ପରେ ବି ସେ ପାରିଲାନି। କିନ୍ତୁ କେହି ଜଣେ ଇଏ ବିରଳ ବନ୍ଧୁତା ଦେଖିକି ଆଉ ରହିପାରିନି, ଇଏ କଇଁଚଟିକୁ ସହଯୋଗ କଲେ ଆଉ ଓଲଟେଇ ଦେଲେ। କଇଁଚଟି 100% ସଫଳ ନହେଲେ କ'ଣ ହେଲା ଆଜ୍ଞା? ସେ ଯେଉଁ ପ୍ରଚେଷ୍ଟା ଯେଉଁ ପ୍ରୟାସ କରିଛି ସେଇଟା ହିଁ କହିଦେଉଛି ଜଣେ ବନ୍ଧୁ ପ୍ରତି ତାର ମମତା କେତେ।